ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆଉ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଉ ଆଜି ମୁଁ ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ରଖିବା ପାଇଁ ଚାହେଁ କି ଆପଣମାନେ କ'ଣ ପରମେଶ୍ୱରଙ୍କର ଯୋଜନା ସହିତ ସାକ୍ଷାତ ହେବା ନିମନ୍ତେ କିମ୍ବା ପରମେଶ୍ୱରଙ୍କର ଇଚ୍ଛା କ'ଣ ଜାଣିବା ନିମନ୍ତେ ଆଜି ଆପଣମାନେ ଇଚ୍ଛୁକ ଅଛନ୍ତି କିମ୍ବା ଆପଣମାନେ ଖୋଜି ବୁଲୁଅଛନ୍ତି କି? ତେବେ ଆପଣମାନେ ସଠିକ୍ ଭିଡ଼ିଓରେ ଆସିଅଛନ୍ତି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ପଷ୍ଟ ରୂପେ ମୁଁ କହିବା ପାଇଁ ଇଚ୍ଛା କରିବି କି ଆପଣମାନେ କି ପ୍ରକାର ପରମେଶ୍ୱରଙ୍କର ଯୋଜନା ସହିତ ସାକ୍ଷାତ ହେବେ ଆଉ କି ପ୍ରକାର ପରମେଶ୍ୱରଙ୍କର ଇଚ୍ଛାକୁ ଆପଣମାନଙ୍କର ଜୀବନରେ ସଫଳ କରିପାରିବେ। ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ ଶୁଭ୍ରମ। ଆଉ ଏହି ସୁନ୍ଦର ସମୟରେ ଆମମାନେ ଆଜିର କିଛି ବିଷୟକୁ ଆମେ ଧ୍ୟାନ କରିବା। ଆମମାନେ ଜଣଙ୍କର ଜୀବନରେ ଆମେ ଦେଖିବା କି ତାଙ୍କ ଜୀବନରେ କି ପ୍ରକାର ପରମେଶ୍ୱରଙ୍କର ଯୋଜନା ସଫଳ ହୋଇଥିଲା। ହଁ, ମୋର ପ୍ରିୟମାନେ, ଆପଣମାନଙ୍କର ଜୀବନରେ ଯଦି ପରମେଶ୍ୱରଙ୍କର ଯୋଜନା ରହିଅଛି, ଆପଣମାନଙ୍କର ଜୀବନରେ ଯଦି ପ୍ରକୃତରେ ପରମେଶ୍ୱରଙ୍କର ଆହ୍ୱାନ ରହିଅଛି, ତେବେ ସର୍ବପ୍ରଥମେ ପରମେଶ୍ୱର ଆପଣଙ୍କୁ ମୃତ୍ୟୁରୁ ଉଦ୍ଧାର କରିବେ। ସର୍ବପ୍ରଥମେ ପରମେଶ୍ୱର ଆପଣଙ୍କୁ ମୃତ୍ୟୁରୁ ଉଦ୍ଧାର କରିବେ। ଆମେ ଯଦି ବାଇବେଲରେ ଆମେ ଯଦି ଦେଖିବା କି ଜଣେ ଲୋକ ଯେତେବେଳେ ତାଙ୍କର ଜନ୍ମ ହେଉଥିଲା, ସେଇ ସମୟରେ ମୃତ୍ୟୁର କଳହଳ ହେଉଥିଲା। ମୋର ପ୍ରିୟମାନେ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ଫାରୋ ରାଜାଙ୍କର ସମୟରେ ଯେତେବେଳେ ପୁତ୍ର ସନ୍ତାନମାନେ ଜାତ ହେଉଥିଲେ, ସେତେବେଳେ ଫାରୋ ରାଜାଙ୍କର ଆଦେଶ ଥିଲା କି ସମସ୍ତ ପୁତ୍ର ସନ୍ତାନମାନଙ୍କୁ ବଧ କରିଦିଅ ବୋଲିକି। ଆଉ ସେଇ ସମୟରେ ଫାରୋ ରାଜାଙ୍କର ସମସ୍ତ ସୈନ୍ୟ ଦଳ ଯାଇକି ସମସ୍ତ ପୁତ୍ର, ନବଜାତର ପୁତ୍ର ସନ୍ତାନମାନଙ୍କୁ ବଧ କରିଦେଉଥିଲେ। ଆଉ ସେଇ ସମୟରେ ଜଣେ ଲେବୀୟ ବଂଶଜାତ ସ୍ତ୍ରୀ ଆଉ ଜଣେ ଲେବୀୟ ବଂଶଜାତ ପୁରୁଷ ତାଙ୍କର ବିବାହ ହେଇକି ଜଣେ ପୁତ୍ରକୁ ଜାତ କଲେ। ଆଉ ସେ ପୁତ୍ର ଜାତ ହେବା ସମୟରେ, ସେଇ ସମୟରେ ଫାରୋଙ୍କର ଅର୍ଡ଼ର ଥିଲା କି ସମଗ୍ର ରାଜ୍ୟରେ ପ୍ରତ୍ୟେକ ପୁତ୍ର ସନ୍ତାନମାନଙ୍କୁ ବଧ କରା ଦିଆଯାଉ ବୋଲିକି। ଆଉ ସେଇ ସମୟରେ ସେମାନେ ଭୟଭୀତ ହେଇକି ତାଙ୍କର ଶିଶୁକୁ ଗୋଟେ ଟୋକେଇ ମଧ୍ୟରେ ରଖିଲେ। ଆଉ ସେଇ ଟୋକେଇ ମଧ୍ୟରେ ରଖିକି ନଦୀ ମଧ୍ୟକୁ ଭସାଇ ଦେଲେ। ଆଉ ସେଇ ନଦୀ ମଧ୍ୟକୁ ଭସାଇ ଦେବା ସମୟରେ ସେଇ ଟୋକେଇଟା ସେଇ ନଦୀ ମଧ୍ୟରେ ଭାସି ଭାସି ଯାଉଥିଲା। ଆଉ ସେଇ ସମୟରେ ଫାରୋଙ୍କର କନ୍ୟା ଆଉ ସେ ନଦୀ ମଧ୍ୟକୁ ସ୍ନାନ କରିଥିବାକୁ ଆସିଥିଲେ। ଆଉ ସେଇ ସମୟରେ ସେ ଟୋକେଇକୁ କାଢ଼ିକି ଦେଖୁଅଛନ୍ତି ଯେ ସେ ଟୋକେଇ ମଧ୍ୟରେ ଜଣେ ନବଜାତ ଶିଶୁକୁ ଲୁଗା ମଧ୍ୟରେ ଗୁଡ଼ାଇକି ରଖାଯାଇଅଛି। ଆଉ ସେଇ ସମୟରେ ସେ ଫାରୋଙ୍କର କନ୍ୟା ସେଇ ଟୋକେଇକୁ କାଢ଼ିକି ସେଇ ଟୋକେଇ ଭିତରେ ଥିବା ସେଇ ଶିଶୁଟିକୁ ନିଜର କୋଳକୁ ନେଇକି ତାଙ୍କୁ ମୃତ୍ୟୁ ମୁଖରୁ ରକ୍ଷା କରୁଛନ୍ତି। ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁମାନଙ୍କ ଜୀବନରେ ପରମେଶ୍ୱରଙ୍କର ଯୋଜନା ରହିଥାଏ, ସର୍ବପ୍ରଥମେ ପରମେଶ୍ୱର ତାଙ୍କୁ ପ୍ରତ୍ୟେକ ମୃତ୍ୟୁରୁ ଉଦ୍ଧାର କରନ୍ତି। ବାକ୍ୟରେ ପ୍ରକାର ଲେଖାଯାଏ, ଗୀତ ସଂହିତା ତାର 56 ପର୍ବ ତାର 13 ପଦରେ ଲେଖାଯାଏ, "କାରଣ ତୁମ୍ଭେ ମୃତ୍ୟୁରୁ ମୋ ପ୍ରାଣକୁ ଉଦ୍ଧାର କରିଅଛ, ଯେପରି ମୁଁ ଜୀବିତମାନଙ୍କ ଦୀପ୍ତିରେ ପରମେଶ୍ୱରଙ୍କ ସମ୍ମୁଖରେ ଗମନାଗମନ କରିବି।" ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେ ପ୍ରକାର ଆଜି ଆମମାନେ ଦେଖିବା, ମୋଶାଙ୍କୁ ମଧ୍ୟ ପରମେଶ୍ୱର ଯେତେବେଳେ ମୋଶା ଜଗତ ମଧ୍ୟରେ, ପୃଥିବୀ ମଧ୍ୟରେ ପ୍ରଥମ କରି ପାଦ ପକାଇଥିଲେ, ଆଉ ସେଇ ସମୟରେ ମୃତ୍ୟୁ ତାଙ୍କୁ ଜଗି ବସିଥିଲା। ଆଉ ସେଇ ସମୟରେ ପରମେଶ୍ୱର ତାଙ୍କୁ ଗୀତ ସଂହିତା 56ର 13 ପଦ ଅନୁଯାୟୀ ପରମେଶ୍ୱର ତାଙ୍କୁ ଉଦ୍ଧାର କଲେ। ମୋର ପ୍ରିୟମାନେ, ସେ ପ୍ରକାର ଆପଣମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱରଙ୍କର ଯୋଜନା ରହିଅଛି। ଆପଣମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱରଙ୍କର ସେଇ ଉଦ୍ଦେଶ୍ୟ ରହିଅଛି। ତେବେ ଆପଣମାନେ ମଧ୍ୟ ଯେକୌଣସି ମୃତ୍ୟୁର ପରିସ୍ଥିତିରେ ଥିଲେ ମଧ୍ୟ ପରମେଶ୍ୱର ଆପଣମାନଙ୍କୁ ତାଙ୍କରି ଯୋଜନା ଦେବା ନିମନ୍ତେ ଆପଣମାନଙ୍କୁ ମୃତ୍ୟୁର ଫାନ୍ଦରୁ ଉଦ୍ଧାର କରିବେ। ଦ୍ୱିତୀୟ ବିଷୟ ଆମେ ଦେଖିବା, ଯେଉଁମାନେ ପରମେଶ୍ୱରଙ୍କର ଯୋଜନାକୁ ପ୍ରାପ୍ତ ହୁଅନ୍ତି, ଆ, ଆ, ସେମାନଙ୍କୁ ପରମେଶ୍ୱର ପୃଥକୀକରଣ କରନ୍ତି। ଯେଉଁମାନଙ୍କ ଜୀବନରେ ପରମେଶ୍ୱରଙ୍କର ଯୋଜନା ଥାଏ, ସେମାନଙ୍କୁ ପରମେଶ୍ୱର ପୃଥକୀକରଣ କରନ୍ତି। କି ପ୍ରକାର ଆମେ ଦେଖିବା, ମୋଶା ଯେତେବେଳେ ବଡ଼ ହେଲେ, ଆଉ ସେଇ ସମୟରେ ମୋଶା ତାଙ୍କର ଇସ୍ରାଏଲୀୟ ଲୋକମାନଙ୍କୁ ଅଧିକ ନିର୍ଯାତନା ଦିଆଯାଉଥିଲା, ଅନେକ ଅତ୍ୟାଚାର କରାଯାଉଥିଲା, ଅନେକ ଶାସନ କରାଯାଉଥିଲା। ଆଉ ସେଇ ସମୟରେ ଜଣେ ଯେତେବେଳେ ମିଶର ଦେଶର ସେଇ ଫାରୋ ରାଜାଙ୍କର ଜଣେ ସୈନ୍ୟ ତାଙ୍କର ଇସ୍ରାଏଲ ଲୋକମାନଙ୍କ ମଧ୍ୟରୁ ଜଣକୁ ଯେତେବେଳେ ମାରୁଅଛନ୍ତି, ସେତେବେଳେ ତାଙ୍କର ମୋଶାଙ୍କର ମନ ବ୍ୟାକୁଳ ହେଇଗଲା। ଆଉ ସେଇ ସମୟରେ ଯାଇକି ସେଇ ମିଶ୍ର ଦେଶର ରାଜା ଫାରୋଙ୍କର ସୈନ୍ୟକୁ ମୋଶା ଯାଇକି ବଧ କରିଦେଉଅଛନ୍ତି। ମୋର ପ୍ରିୟମାନେ, ଯେତେବେଳେ ମୋଶା ତାଙ୍କୁ ବଧ କରୁଅଛନ୍ତି, ସେତେବେଳେ ଫାରୋ ରାଜାଙ୍କର କର୍ଣ୍ଣରେ ଏହି ବିଷୟ ଶୁଭାଗଲା। ଆଉ ଫାରୋ ରାଜାଙ୍କର ଆଦେଶ ଥିଲା କି ସେ ଯେ ପ୍ରକାର ମୋଶାଙ୍କୁ ବଧ କରିବେ, ମିଶର ଦେଶର ପ୍ରତ୍ୟେକ ସୈନ୍ୟ ଯେ ପ୍ରକାର ମୋଶାଙ୍କୁ ଖୋଜି ବାହାର କରିକି ମୋଶାଙ୍କୁ ବଧ କରିବେ, ଏହି ପ୍ରକାର ଫାରୋ ରାଜାଙ୍କର ଆଦେଶ ଥିଲା। ଆଉ ସେଇ ପ୍ରକାର ସୈନ୍ୟମାନେ ମଧ୍ୟ ମୋଶାଙ୍କୁ ଖୋଜିଲେ ଆଉ ମୋଶାଙ୍କୁ ବଧ କରିବା ନିମନ୍ତେ ତିଆରି କଲେ। କିନ୍ତୁ ସେଇ ଜାଗାରେ ମଧ୍ୟ ପରମେଶ୍ୱର ତାଙ୍କୁ ସେପାରେସନ୍ କରୁଅଛନ୍ତି, ସେପାରେଟ୍ କରୁଅଛନ୍ତି, ପୃଥକୀକରଣ କରୁଅଛନ୍ତି। ମୃତ୍ୟୁ ମୁଖରୁ ବଞ୍ଚାଇଲେ, ତାପରେ ତାଙ୍କୁ ପୃଥକୀକରଣ କଲେ ଆଉ ପୃଥକୀକରଣ କରିକି ଆଉ ମୋଶାଙ୍କୁ ଗୋଟେ ଜାଗାରେ ନେଉଅଛନ୍ତି। ମୋର ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆଉ ଯେତେବେଳେ ମାନେ ଆହୁରି ଗୋଟେ ବିଷୟ ଆମେ ଦେଖିବା, ଯେତେବେଳେ ପରମେଶ୍ୱରଙ୍କ ଯୋଜନାକୁ ଆମେ ସାକ୍ଷାତ କରିବା, ସେତେବେଳେ ପରମେଶ୍ୱର ଆମମାନଙ୍କୁ କ'ଣ କରୁଅଛନ୍ତି ନା ପୃଥକୀକରଣ କରୁଅଛନ୍ତି। ବାକ୍ୟରେ ଆମେ ଯଦି ପାଠ କରିବା, ଦ୍ୱିତୀୟ କରିନ୍ଥୀୟ ତାର 6 ପର୍ବ 17 ପଦରେ ଏ ପ୍ରକାର ଲେଖାଯାଏ, "ଏଣୁ ପ୍ରଭୁ ଏହା କହନ୍ତି, ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ ଆଉ ପୃଥକ ହୁଅ ଆଉ ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ପୁଣି ଆମେ ତୁମମାନଙ୍କୁ ଗ୍ରହଣ କରିବା।" ପରମେଶ୍ୱରଙ୍କର ବାକ୍ୟରେ ଲେଖାଯାଏ କି ଆମମାନେ ସେଇ ଜାଗାରୁ ଆମେ ପୃଥକୀକରଣ ହେବାର ଅଛି। ଯେଉଁ ଜାଗାରେ ଆପଣମାନଙ୍କୁ ସୁଇଟେବୁଲ୍ ନାହିଁ, ଯେଉଁ ଜାଗାରେ ଆପଣମାନେ ଆତ୍ମିକ ଜୀବନରେ ବଢ଼ି ପାରୁନାହାନ୍ତି, ଯେଉଁ ଜାଗାରେ ଆପଣମାନେ ଆପଣମାନଙ୍କର ପ୍ରାଣକୁ ଗୋଟେ ବିନାଶ ଆପଣମାନେ ଦେଖୁ ଦେଖୁ ଆ, ଆ, ଦେଖିପାରୁଥିବେ ଆଉ ଆପଣମାନଙ୍କର ପ୍ରାଣକୁ ଗୋଟେ ଗୋଟେ ହାନି ପହଞ୍ଚୁଥିବ, ସେଇ ଜାଗାରୁ ଆପଣମାନେ ପୃଥକୀକରଣ ହେବାର ଅଛି। ମୋର ପ୍ରିୟମାନେ, ଯେଉଁ ଜାଗାରେ ଶତ୍ରୁ ଆପଣମାନଙ୍କୁ ଆଟାକ୍ କରୁଅଛି, ଯେଉଁ ଜାଗାରେ ଶତ୍ରୁ ଆପଣମାନଙ୍କୁ ପ୍ରାର୍ଥନା ଜୀବନରେ ବଢ଼ିବାକୁ ଦେଉନାହିଁ, ପ୍ରଭୁଙ୍କ ସହିତ ଆପଣମାନେ କନେକ୍ଟ ହେଇପାରୁନାହାନ୍ତି, ସେଇ ଜାଗାରୁ ଆପଣମାନେ ପୃଥକ ହେବାର ଅଛି। ସେଇଦିନ ମୋଶା ମଧ୍ୟ ସେଇ ତାଙ୍କର ପ୍ରାଣକୁ ଉଦ୍ଧାର କରିବା ନିମନ୍ତେ, ବଞ୍ଚାଇବା ନିମନ୍ତେ ସେ ମହା ବିପଦରୁ ସେ ନିଜକୁ ପୃଥକୀକରଣ କରିକି ସେ ତାଙ୍କର ଅନ୍ୟ ଜାଗାକୁ ଆସିଲେ। ଆଉ ସେଇ ପ୍ରକାର ମୋଶାଙ୍କ ଜୀବନରେ ଗୋଟେ ନୂତନ ଯୋଜନାକୁ ଆମେ ଦେଖିପାରିବା। ମୋର ପ୍ରିୟ ଲୋକମାନେ, ମୁଁ ଥାର୍ଡ ପଏଣ୍ଟକୁ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହେଁ। ଥାର୍ଡ ପଏଣ୍ଟ ହେଉଛି ୟା, ଯେଉଁମାନଙ୍କ ଜୀବନରେ ପରମେଶ୍ୱରଙ୍କର ଯୋଜନା ରହିଥାଏ, ସେମାନଙ୍କ ଜୀବନରେ ଅନେକ କଷ୍ଟ ଆସିଥାଏ। ମୋର ପ୍ରିୟମାନେ, ଆଜି ଆପଣମାନେ ଯଦି ଦେଖିବେ, ମୋଶା ମଧ୍ୟ ଯେତେବେଳେ ସେ ଜାଗାରୁ ପୃଥକୀକରଣ ହେଇକି ସେ ଜାଗାକୁ ଛାଡ଼ିଲେ ଆଉ ସେ ଅନ୍ୟ ଜାଗାକୁ ଯାଇକି ରହିଲେ, ସେ ଜିତ୍ର ନାମକ ତାଙ୍କ ଶ୍ୱଶୁର ତାଙ୍କ ଜିତ୍ର ନାମକ କନ୍ୟାକୁ, ଜିତ୍ର ନାମକ ଜଣେ ଲୋକଙ୍କର କନ୍ୟା, ଯାହାକୁ ଆମେ ସିପୋରା ବୋଲିକି କହୁ, ସେଇ କନ୍ୟାକୁ ବିବାହ କଲେ। ଆଉ ସେଇ ଜାଗାରେ ତାଙ୍କ ମଧ୍ୟରେ ମୋଶା ବାସ କଲେ। ଆଉ ସେଇ ଜିତ୍ରଙ୍କର ଯେତେ ମେଷପଲ ଥିଲା, ଯେତେ ମଧ୍ୟ ପଶୁ ଗୁଡ଼ାକ ଥିଲା, ଆଉ ସେ ଚରାଇବାକୁ ଲାଗିଲେ। ଆଉ ମୋର ପ୍ରିୟମାନେ, ମୁଁ ଏଇ ଜାଗାରେ ଚିନ୍ତା କରୁଅଛି ଆଉ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ କି ଜଣେ ଲୋକ ଗୋଟେ ଲୋକଙ୍କ ପାଖରେ ରହିକି ଦାସ କର୍ମ କରିବା, ଆଉ ଜଣେ ଲୋକଙ୍କର କନ୍ୟାକୁ ବିବାହ ହେଇକି ତାଙ୍କ ଗୃହରେ ରହିକି ତାଙ୍କରି କାର୍ଯ୍ୟ କରିବା, ତାଙ୍କର ମେଷ ଛୁଆମାନଙ୍କର ଲାଳନ ପାଳନ କରିବା, ମେଷ ଚରାଇବା, ତାଙ୍କର ଗୃହ କାର୍ଯ୍ୟ କରିବା, ଏ ବିଷୟ ଗୋଟେ ଦାସ୍ୟ କର୍ମ ଅଟେ। ଆଉ ସେଇ ସମୟରେ ଆପଣମାନେ ଯଦି ସେଇ ସ୍ଥାନରେ ଯଦି ରହିଥାନ୍ତି, ଆପଣମାନେ ମଧ୍ୟ ନିଶ୍ଚୟ ଆପଣମାନେ ଦୁଃଖ ପ୍ରସ୍ତୁତ ନିଶ୍ଚୟ ତ କରିଥାନ୍ତି। କିନ୍ତୁ ସେଇ ସମୟରେ ମୋଶା ମଧ୍ୟ ଦୁଃଖ ପ୍ରସ୍ତୁତ ଦୁଃଖ ନିଜ ମନରେ ତାଙ୍କ ନିଜ ମନରେ ଦୁଃଖ ମଧ୍ୟ ଜାତ ହେଲା। ଆଉ ସେଇ ସମୟରେ ସେ ଦୁଃଖ ମଧ୍ୟ ଜାତ ହେବା ସମୟରେ ପରମେଶ୍ୱରଙ୍କର ଯୋଜନାକୁ ପ୍ରାପ୍ତ ହେବା ନିମନ୍ତେ ସେ ପ୍ରତ୍ୟେକ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ସହିଲେ। ମୋର ପ୍ରିୟ ଲୋକମାନେ, ସେ ଅନେକ ସମୟରେ ଅନେକ କଷ୍ଟ କରିକି ସେ ମେଷପଲ ଚରାଉଥିଲେ, ତାଙ୍କର ପରିବାରକୁ ଭରଣ ପୋଷଣ କରୁଥିଲେ, ତାଙ୍କର ଶ୍ୱଶୁର ଜିତ୍ରଙ୍କର କଥା ମାନୁଥିଲେ। ଆହୁରି ଗୋଟେ ଗୃହରେ ଦାସକର୍ମ କରିବା ବହୁତ କଷ୍ଟ ବିଷୟ ଅଟେ। ମୋର ପ୍ରିୟମାନେ, ଯେଉଁମାନେ ଅନ୍ୟ ଲୋକମାନଙ୍କ ପାଖରେ ରହିକି ଦାସକର୍ମ କରନ୍ତି, ସେମାନେ ବୁଝନ୍ତି। ମୋର ପ୍ରିୟମାନେ, ସେ ପ୍ରକାର ମୋଶାଙ୍କ ଜୀବନରେ ମଧ୍ୟ ହେଲା। ଆଉ ସେ ଅନେକ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ତାଙ୍କ ଜୀବନରେ ମଧ୍ୟ ପ୍ରକାଶିତ ହେଲା। ବାକ୍ୟରେ ଲେଖାଯାଏ, ପରମେଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ଅନେକ ଦୁଃଖ, କଷ୍ଟ, ଅନେକ ନିନ୍ଦା, ତାଡ଼ନା ରହିଅଛି। କିନ୍ତୁ ଯେଉଁମାନେ ସେ ନିନ୍ଦା, ତାଡ଼ନା, ସେ ପରୀକ୍ଷାକୁ ସହ୍ୟ କରନ୍ତି, ସେଇମାନେ ପରୀକ୍ଷାରେ ମୁକୁଟ ପାଆନ୍ତି ବୋଲିକି ଯାକୁବ ପୁସ୍ତକ ତାର 1 ପର୍ବ 12 ପଦରେ ଲେଖାଯାଏ। ମୋର ପ୍ରିୟମାନେ, ଆପଣମାନେ ମଧ୍ୟ ସେଇ ପ୍ରକାର ଦୁଃଖ ରୁ, ସେଇ ପ୍ରକାର ନିନ୍ଦାରୁ, ସେଇ ପ୍ରକାର ପରୀକ୍ଷାରୁ ଆପଣମାନେ ମଧ୍ୟ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। ଆପଣମାନେ ମଧ୍ୟ ସେ ପରୀକ୍ଷାକୁ ସହ୍ୟ କରନ୍ତୁ, ତାହେଲେ ଯାଇ ଆପଣମାନେ ମଧ୍ୟ ପ୍ରଭୁଙ୍କର ଯୋଜନା ପ୍ରତି ଆପଣମାନେ ସାକ୍ଷାତ ହେଇପାରିବେ। ମୁଁ ପୁନର୍ କହିବା ପାଇଁ ଚାହେଁ କି ଯେଉଁମାନଙ୍କ ଜୀବନରେ ପରମେଶ୍ୱରଙ୍କର ଯୋଜନା ଥାଏ, ସେମାନଙ୍କର ଜୀବନରେ ଅନେକ ପରୀକ୍ଷା, ଅନେକ ଦୁଃଖ, ଅନେକ କଷ୍ଟ ଆସିଥାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏଇ ସୁନ୍ଦର ସମୟରେ ମୁଁ ଚତୁର୍ଥ ପଏଣ୍ଟ ମୁଁ ଆପଣମାନଙ୍କ ମଧ୍ୟରେ ପ୍ରକାଶିତ କରିଥାଏ କରିବାକୁ ଇଚ୍ଛା କରେ କି ଆପଣମାନେ ଯେତେବେଳେ ପରମେଶ୍ୱରଙ୍କର ଯୋଜନାକୁ ପ୍ରାପ୍ତ ହୁଅନ୍ତି, ସେତେବେଳେ ହେବାକୁ ଆରମ୍ଭ ହୋଇଥାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ମୋଶା ମଧ୍ୟ ଯେତେବେଳେ ସେ ଜଗତକୁ ଆସିଲେ, ସେହି ସମୟରେ ତାଙ୍କୁ ମୃତ୍ୟୁ ଘେରିଲା, କିନ୍ତୁ ପ୍ରଭୁ ତାଙ୍କୁ ମୃତ୍ୟୁରୁ ତାଙ୍କୁ ଉଦ୍ଧାର କଲେ। ଆହୁରି ପ୍ରଭୁ ତାଙ୍କୁ ପୃଥକୀକରଣ କଲେ ଆଉ ମୋଶାଙ୍କୁ ଆଉ ତାଙ୍କ ଅନ୍ୟ ଜାଗାକୁ ନେଲେ। ଆଉ ସେଇ ଜାଗାରେ ଅନେକ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଆସିଲା, କିନ୍ତୁ ସେଇ ଜାଗାରୁ ମଧ୍ୟ ମୋଶା ସେଇ ନିନ୍ଦା, ତାଡ଼ନା, ସେଇ ପରୀକ୍ଷାରେ ବିଜୟ କଲେ। ଆଉ ସେଇ ପରୀକ୍ଷାରେ ବିଜୟ କରିବା ବେଳକୁ ପରମେଶ୍ୱରଙ୍କର ଯୋଜନାକୁ ସାକ୍ଷାତ ହେଉଛନ୍ତି। ଆଉ ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେ ଆଉ କିଛି ଅଳ୍ପ ବିଷୟ ଆମେ ଦେଖିବା କି ଯେତେବେଳେ ମୋଶା ତାଙ୍କର ଶ୍ୱଶୁରଙ୍କର ଛେଲି ଛୁଆ, ତାର ମେଷପଲ ନେଇକି ସେ ଯେତେବେଳେ ଚରେଇବା ପାଇଁ ଯାଉଅଛନ୍ତି, ଆଉ ସେଇ ସମୟରେ ହିଁ ଗୋଟେ ହେରବ ନାମକ ପର୍ବତରେ ପରମେଶ୍ୱରଙ୍କ ସହିତ ତାଙ୍କର ଯୋଜନା ସାକ୍ଷାତ ପରମେଶ୍ୱରଙ୍କର ସହିତ, ପୁଣି ମୋଶାଙ୍କର ପରମେଶ୍ୱରଙ୍କ ଜୀବନ, ମୋଶାଙ୍କ ଜୀବନରେ ଯେଉଁ ପରମେଶ୍ୱରଙ୍କର ଯୋଜନା ଥିଲା, ସେ ଯୋଜନା ସହିତ ସାକ୍ଷାତ ହେଉଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଆପଣମାନେ ମଧ୍ୟ ଅନେକ ନିରାଶ, ହତାଶ ଜୀବନ ଯଦି ଅତିବାହିତ କରୁଅଛନ୍ତି, ଆପଣମାନେ ଯଦି ଆଜି ଖୋଜୁଅଛନ୍ତି କି ପରମେଶ୍ୱରଙ୍କର ଯୋଜନା ଆପଣମାନଙ୍କର ଜୀବନରେ ପ୍ରକୃତ ଭାବରେ କ'ଣ ରହିଅଛି, ତେବେ ଆପଣମାନେ ମଧ୍ୟ ପରମେଶ୍ୱରଙ୍କ ନିମନ୍ତେ ସେପାରେସନ୍ ନେବାର ଅଛି, ପରମେଶ୍ୱରଙ୍କର ଆବାଜ ଶୁଣିବାର ଅଛି। ଆଉ ଯେତେବେଳେ ପରମେଶ୍ୱରଙ୍କର ଯୋଜନା ମୋଶାଙ୍କ ସହିତ ସାକ୍ଷାତ ହେଉଛି, ସେତେବେଳେ ପରମେଶ୍ୱର ମୋଶାଙ୍କୁ କହୁଅଛନ୍ତି ଗୋଟେ ଜଳନ୍ତା ଗୋଟେ ବୁଦା, ଗୋଟେ ଭୟଙ୍କର ବାକ୍ୟରେ ଲେଖାଯାଏ 3 ପର୍ବ 2 ପଦରେ, ଯାତ୍ରା ପୁସ୍ତକ 3 ପର୍ବ 2 ପଦରେ, ଏଥିରେ ଗୋଟିଏ ବୁଦା ମଧ୍ୟରୁ ଅଗ୍ନିଶିଖାରେ ସଦାପ୍ରଭୁଙ୍କର ଦୂତ ତାଙ୍କୁ ଦର୍ଶନ ଦେଲେ। ତହୁଁ ସେ ଅନାଇଲେ, ଆଉ ଦେଖ, ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ। 3 ପଦରେ ଲେଖାଯାଏ, ତେଣୁ ମୋଶା କହିଲେ, ମୁଁ ଏକ ପାଖରୁ ଯାଇ ଏଇ ମୋ ଆଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ଦଗ୍ଧ ହେଉନାହିଁ। 4 ପଦରେ ଲେଖାଯାଏ, ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏ ପାଖ ଯାଉଅଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ଏଇ ମୋଶା, ଏ ମୋଶା। ତହିଁରେ ସେ କହିଲେ, ଏଇ ଦେଖନ୍ତୁ, ମୁଁ ଉପସ୍ଥିତ। ପରମେଶ୍ୱରଙ୍କର ଯୋଜନା ଯେତେବେଳେ ଆପଣମାନଙ୍କ ଜୀବନରେ ସାକ୍ଷାତ ହେବ, ଆଉ ମୁଁ ଜାଣେ ନାହିଁ ଆପଣମାନଙ୍କ ଜୀବନରେ ପରମେଶ୍ୱର କି ପ୍ରକାର କଥା କହିବେ। ସେଦିନ ଜ୍ୱଳନ୍ତ ବୁଦା ଦେଇକି ପରମେଶ୍ୱର ମୋଶାଙ୍କ ଜୀବନରେ ଏଣ୍ଟ୍ରି କରିଥିଲେ। ମୋଶାଙ୍କ ସହିତ ଏନକାଉଣ୍ଟର ପରମେଶ୍ୱରଙ୍କ ସହିତ ହେଇଥିଲା। ଆଉ ସେଇ ପ୍ରକାର ଆପଣମାନଙ୍କ ଜୀବନରେ ମଧ୍ୟ କେତେବେଳେ କେଉଁ ପରିସ୍ଥିତିରେ ହେବ, ଏଣୁକରି ଆପଣମାନେ ସମସ୍ତେ ସଦାବେଳେ ପ୍ରସ୍ତୁତ ରୁହନ୍ତୁ। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୋଶାଙ୍କ ଜୀବନରେ ଯେତେବେଳେ ପରମେଶ୍ୱରଙ୍କର ଯୋଜନା ପ୍ରକାଶିତ ହେଲା, ସେତେବେଳେ ମୋଶା ତାଙ୍କରି ଆବାଜକୁ ଶୁଣିବା ନିମନ୍ତେ ପ୍ରସ୍ତୁତ ଅଛନ୍ତି। ଆଉ ପରମେଶ୍ୱର ମୋଶାଙ୍କ ଜୀବନରେ ଆହ୍ୱାନ କରୁଅଛନ୍ତି କି ସର୍ବପ୍ରଥମେ, ହେ ମୋଶା, ହେ ମୋଶା। ତହିଁରେ ମୋଶା ଉତ୍ତର କରୁଅଛନ୍ତି କି ଦେଖନ୍ତୁ, ମୁଁ ଏଠାରେ ବୋଲିକି। ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ସେଇ ସମୟରୁ ମୋଶାଙ୍କ ଜୀବନରେ ନୂତନ ନୂତନ ବିଷୟ ଗୁଡ଼ାକ ପ୍ରାରମ୍ଭ ହେଉଛି, ନୂତନ ନୂତନ ବିଷୟ ଗୁଡ଼ାକ ଆରମ୍ଭ ହେଉଛି। ମୋର ପ୍ରିୟ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଗୋଟେ ଭୟଙ୍କର ବ୍ୟକ୍ତିମାନଙ୍କୁ ବାଛନ୍ତି ନାହିଁ, କିନ୍ତୁ ସେ ଯେଉଁ ଗୋଟେ ଗୋଟେ ସାଧାରଣ ବ୍ୟକ୍ତିମାନଙ୍କୁ ବାଛନ୍ତି। ଆଉ ପରମେଶ୍ୱର ସାଧାରଣ ଲୋକମାନଙ୍କୁ ଆଉ ଅସାଧାରଣ କାର୍ଯ୍ୟ କରିବା ନିମନ୍ତେ ଡାକନ୍ତି। ଆଉ ମୋଶା ମଧ୍ୟ ଜଣେ ସାଧାରଣ ଛେଳି ଚରାଇବା ଲୋକ ଥିଲେ। ଆଉ ସେ ମଧ୍ୟ ମେଷପାଲକମାନଙ୍କୁ ଚରାଉଥିଲେ। ଆଉ ସେ ଜଣେ ନମ୍ର ଲୋକ ଥିଲେ। ତାଙ୍କର ନମ୍ର ହୃଦୟ, ତାଙ୍କର ପ୍ରତ୍ୟେକ ତାଙ୍କର ଅନ୍ତଃକରଣ ଦେଖିକି ଆଉ ପରମେଶ୍ୱର ଆଜି ତାଙ୍କୁ ଗୋଟେ 6 ଲକ୍ଷ ଲୋକମାନଙ୍କୁ ଅଗବାଇ କରିବା ନିମନ୍ତେ ଆଉ ପରମେଶ୍ୱର ଆଜି ମୋଶାଙ୍କ ଜୀବନରେ ଆହ୍ୱାନ କଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନେ ଯଦି ନମ୍ର ହୁଅନ୍ତି, ଆଜି ଆପଣମାନେ ଯଦି ନିଜକୁ ନମ୍ର କରନ୍ତି, ପ୍ରଭୁଙ୍କର ବାକ୍ୟର ଆଜ୍ଞାକାରିତା ହୁଅନ୍ତି, ଆଉ ଆପଣମାନେ ଆତ୍ମିକ ଜୀବନରେ ଚାଲନ୍ତି, ତେବେ ପରମେଶ୍ୱରଙ୍କର ଆବାଜ, ପରମେଶ୍ୱରଙ୍କର ଆହ୍ୱାନ ମଧ୍ୟ ଆପଣମାନଙ୍କ ଜୀବନରେ ପ୍ରକାଶିତ ହେବ। ଆଉ ଆପଣମାନେ ମଧ୍ୟ ପରମେଶ୍ୱରଙ୍କର ଯୋଜନା ସହିତ ଏ ପ୍ରକାର ସାକ୍ଷାତ ହେବେ କି ମୋଶା ମଧ୍ୟ ଜାଣିପାରିନଥିଲା କି ମୁଁ ଆଜି ଛେଳି ଚରାଇବାକୁ ଯିବି ଆଉ ସେଇ ଛେଳି ଚରାଇବା ଜାଗାରେ ମୁଁ ପରମେଶ୍ୱରଙ୍କର ଯୋଜନା ସହିତ ସାକ୍ଷାତ ହେବି ବୋଲିକି। ମୋର ପ୍ରିୟମାନେ, ଆଜିର ବାକ୍ୟ ଆପଣମାନଙ୍କୁ ସ୍ପଷ୍ଟ ରୂପରେ କୁହେ କି ଆପଣମାନେ ଯଦି ଜଗତରେ ଅଗଣ୍ୟ ଲୋକମାନେ ଅଛନ୍ତି, ଅଟନ୍ତି, ଆପଣମାନଙ୍କୁ, ଆପଣମାନଙ୍କର କଥା କାହାକୁ ପସନ୍ଦ ଆସୁନାହିଁ, ଆପଣମାନଙ୍କର ଜୀବନ ଦ୍ୱାରା କେହି ମଧ୍ୟ ଉପକୃତ ହେଉନାହାନ୍ତି, ଆପଣମାନେ ଗୋଟେ ସାଧାରଣ ଲୋକମାନେ ଅଟନ୍ତି, ଯଦି ଆପଣମାନେ ନିଜର ମନରେ ଏ ପ୍ରକାର ସ୍ଥିର କରନ୍ତି, ତେବେ ପରମେଶ୍ୱର ଆପଣମାନଙ୍କୁ କହିବା ପାଇଁ ଚାହାନ୍ତି, ପରମେଶ୍ୱର ସାଧାରଣ ଲୋକମାନଙ୍କୁ ସେଇ ଅସାଧାରଣ କାର୍ଯ୍ୟ ଗୁଡ଼ାକ କରିବା ପାଇଁ ଆଜି ଆପଣମାନଙ୍କୁ ଡାକୁଅଛନ୍ତି। ଆପଣମାନେ ଯଦି ସାଧାରଣ, ତେବେ ପରମେଶ୍ୱର ଆପଣମାନଙ୍କୁ ଅସାଧାରଣ କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ଆପଣମାନଙ୍କୁ ଆଜି ଡାକୁଅଛନ୍ତି। ଆଉ ପ୍ରଭୁଙ୍କର ଯୋଜନା ଆପଣମାନେ ପ୍ରାପ୍ତ ହେବା ନିମନ୍ତେ ପ୍ରସ୍ତୁତ ହୋଇଯାଆନ୍ତୁ କି ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଅଦ୍ଭୁତ ଭାବରେ ଆଜି ଆପଣମାନଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ମୋଶା ତାଙ୍କରି ଯୋଜନାକୁ ପ୍ରାପ୍ତ ହେଲେ, ସେତେବେଳେ ପରମେଶ୍ୱର ଶିଖାଇବାକୁ ପ୍ରାରମ୍ଭ କଲେ। ଆଉ ମୁଁ ପଞ୍ଚମ ପଏଣ୍ଟ କହିବା ପାଇଁ ଚାହେଁ କି ସେ ଶିଖାଇବାକୁ ପ୍ରାରମ୍ଭ କଲେ। ମୋର ପ୍ରିୟ ଲୋକମାନେ, ମୋଶା ଶିକ୍ଷା ପ୍ରାପ୍ତ ହେଲେ, ଆହୁରି ଅନେକ ବିଷୟ ଶିକ୍ଷା ଲାଭ କରିକି ସେ ଲୋକମାନଙ୍କ, ଫାରୋଙ୍କ ଠାରେ ଯାଇକି ସେ ପରମେଶ୍ୱରଙ୍କର ବିଷୟକୁ ସେ ଜଣାଇବାକୁ ପ୍ରାରମ୍ଭ କଲେ। ଫାରୋଙ୍କ ଠାରେ ଯାଇକି ପରମେଶ୍ୱରଙ୍କ ବିଷୟକୁ ତାଙ୍କ ସମ୍ମୁଖରେ ରଖିଲେ। ମୋର ପ୍ରିୟମାନେ, ଆହୁରି ଅନେକ ଅନେକ ଆମେ ଆଗାମୀ ବିଷୟ ଗୁଡ଼ାକ ଯଦି ଆମେ ପଢ଼ିବା, ମୋଶାଙ୍କ ଦ୍ୱାରା ପରମେଶ୍ୱର ଗୋଟେ ବ୍ୟବସ୍ଥା ଦେଲେ। ମୋଶାଙ୍କ ଦ୍ୱାରା ସେ ଦଶ ଆଜ୍ଞା ଦେଲେ, ଯେଉଁ ଦଶ ଆଜ୍ଞା ଆଜି ମଧ୍ୟ ଆମେ ସମସ୍ତେ ପାଳନ କରୁଅଛୁ। ଯେଉଁ ଆଜ୍ଞା ଗୁଡ଼ାକ ଆମେ ଲେବୀୟ ପୁସ୍ତକରେ ଆମେ ଦେଖିବାକୁ ପାଇବା, ସେଇ ଆଜ୍ଞା ଗୁଡ଼ାକ ଆଜି ମଧ୍ୟ ଆମେ ଆମମାନଙ୍କ ଜୀବନରେ ପାଳନ କରୁଅଛୁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ପ୍ରକାର ପ୍ରଭୁ ଗୋଟେ ସାଧାରଣ ଲୋକମାନଙ୍କୁ ଗୋଟେ ଗୋଟେ ଅସାଧାରଣ କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ଆହ୍ୱାନ କରନ୍ତି। ତେଣୁକରି ଆପଣମାନେ ମଧ୍ୟ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣମାନେ କୌଣସି ମତେ ଆପଣମାନେ ଭାବନ୍ତୁ ନାହିଁ କି ମୁଁ ଗୋଟେ ନୀଚ ଲୋକ ଅଟେ, ମୋ ଠାରେ କୌଣସି ସକ୍ଷମ ନାହିଁ, ମୋ ଠାରେ କୌଣସି ଉତ୍ତମ ବିଷୟ ନାହିଁ, ମୁଁ କ'ଣ ଦେଇ ପ୍ରଭୁଙ୍କୁ ଧନ୍ୟବାଦ କରିବି, ଆଉ ମୁଁ କି ପ୍ରକାର ପ୍ରଭୁଙ୍କର ମୁଁ ଆଗାମୀ ଦିନ ଆଡ଼କୁ ମୁଁ ବଢ଼ିବି ବୋଲିକି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ପରମେଶ୍ୱରଙ୍କ ନିମନ୍ତେ ଆପଣମାନେ ସେପାରେଟ୍ ହେଇଯାଆନ୍ତୁ। ପରମେଶ୍ୱରଙ୍କର ଯୋଜନାକୁ ପ୍ରାପ୍ତ ହେବା ନିମନ୍ତେ ତାଙ୍କର ଆଜ୍ଞାକୁ ଆପଣମାନେ ପାଳନ କରନ୍ତୁ। ଆହୁରି ଆପଣମାନେ ଯେଉଁ ଯୁଦ୍ଧରେ ଆପଣମାନେ ଗତି କରୁଅଛନ୍ତି, ସେଇ ଯୁଦ୍ଧରେ ବିଜୟୀ ହେବା ନିମନ୍ତେ, ସେଇ ପରୀକ୍ଷାରୁ ସିଦ୍ଧ ହେବା ନିମନ୍ତେ, ପରୀକ୍ଷାରେ ବିଜୟ ହେବା ନିମନ୍ତେ ଆପଣମାନେ ମଧ୍ୟ ଧୈର୍ଯ୍ୟ ଧରି ରୁହନ୍ତୁ ଆଉ ପ୍ରାର୍ଥନା, ବାକ୍ୟରେ, ଉପବାସରେ ଆପଣମାନେ ନିବିଷ୍ଟ ରୁହନ୍ତୁ। ପ୍ରଭୁଙ୍କର ଯୋଜନା ନିଶ୍ଚୟ ଆପଣମାନଙ୍କର ଜୀବନରେ ମଧ୍ୟ ଏ ପ୍ରକାର ମୋଶାଙ୍କ ଜୀବନ ପ୍ରତି ସାକ୍ଷାତ ହେବେ। ଆଉ ଏ ବାକ୍ୟ ଦ୍ୱାରା, ଏ ଅଳ୍ପ ସନ୍ଦେଶ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ପ୍ରଚୁର ରୂପରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ଏ ଭିଡ଼ିଓ ଦ୍ୱାରା ପ୍ରଭୁ ଆପଣମାନଙ୍କ ଜୀବନରେ କେତେ କିଛି କଥା କହିଥିବେ, ତେବେ ନିଶ୍ଚୟ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେଇକି ଆଜିର ଏହି ସନ୍ଦେଶ ଦ୍ୱାରା ସେମାନେ ମଧ୍ୟ ପ୍ରଭୁଙ୍କର ଆହ୍ୱାନକୁ ପ୍ରାପ୍ତ ହୋଇପାରିବେ।